ହରିଶ ଅନୁରାଗ ମୃତ୍ୟୁ ମାମଲାର ଖୋଲୁଛି କୁମାର। ସାଉଥ୍ ସିଟି ହୋଟେଲରେ 35,000 ଟଙ୍କାର ବିଲ୍ ପାଇଁ ସାଙ୍ଗମାନଙ୍କ ସହ ହୋଇଥିଲା ବଚସା। ଘରୁ ଟଙ୍କା ଆଣି ବିଲ୍ ପୈଠ କରିଥିଲେ ମନୀଷ। ପୁଲିସ ହାତରେ ଲାଗିଲା ନୂଆ ସିସିଟିଭି ଭିଜୁଆଲ। ବିଫଳ ନିରଞ୍ଜନ, ରାଜ୍ୟ କଂଗ୍ରେସ ଭବନରେ ଭଙ୍ଗାରୁଜା ଘଟଣାକୁ ଦୃଢ଼ ନିନ୍ଦା କଲେ ଆଇସିସି ସମ୍ପାଦକ ଶରତ ରାଉତ। କହିଲେ ସଠିକ୍ ଭାବେ ଦାୟିତ୍ୱ ତୁଲାଉ ନାହାନ୍ତି ନିରଞ୍ଜନ, ଏହାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଆଳିରେ ପ୍ରାକ୍ ନିର୍ବାଚନୀ ହିଂସା। କଟକ ପଳସା ଗାଁରେ ବିଜେପି କର୍ମୀଙ୍କୁ ବିଜେଡ଼ିର ସଂଘବଦ୍ଧ ଆକ୍ରମଣ। ଅଭିଯୋଗ ଗୁରୁତର ପ୍ରକାଶ ସ୍ୱାଇଁ ମେଡିକାଲରେ ଭର୍ତ୍ତି। ନିଆଳି ଥାନାରେ ଏତଲା, ଦୋଷୀଙ୍କୁ ଗିରଫ ଦାବି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ବାତ୍ୟା ନୁହେଁ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। ଲୋ ପ୍ରେସରର ପ୍ରଭାବରେ ଉପକୂଳ ଅଞ୍ଚଳରେ ଦୁଇ ଦିନ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ ପରାମର୍ଶ। ମଣ୍ଡପେ ମହାମାଈଙ୍କ ମହାନବମୀ ପୂଜା, ଶକ୍ତିପୀଠରେ ପାରମ୍ପରିକ ନୀତିରେ ଦଶମୀ ପୂଜାର୍ଚ୍ଚନା। ବିନା ଭକ୍ତରେ କରୋନା କଟକଣା ଭିତରେ ରୀତିନୀତି, ସୋସିଆଲ ମିଡିଆରେ ମାଙ୍କ ପୂଜାର ହେଉଛି ଲାଇଭ ପ୍ରସାରଣ। ଏବଂ ପୂଜା ବଜାରରେ ରିଲିଜ ହେଲା ନୂଆ ଓଡ଼ିଆ ଫିଲ୍ମ ମନ ମୋ ନେଇଗଲୁରେ। ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଜ୍ୟୋତି ଓ ଚୁଲବୁଲି ନାୟିକା ଭୂମିକା। ଯୁବପିଢ଼ିଙ୍କ ଉପରେ ଆଧାରିତ ଫିଲ୍ମରେ ରହିଛି ରୋମାନ୍ସ ଆଉ ଆକ୍ସନର ଭରପୁର ତଡ଼କା।